ମାଣ୍ଡିଆରେ ତିଆରି ହେଉଛି ସିଙ୍ଗଡ଼ା, ମାଣ୍ଡିଆରେ ତିଆରି ହେଉଛି ଚାଟ୍, ଏବଂ ମାଣ୍ଡିଆରେ ଲବଙ୍ଗ ଲତା ମଧ୍ୟ ତିଆରି ହେଉଛି। ଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଯେତେବେଳେ ମାଣ୍ଡିଆକୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଦିଆଯାଉଛି, ମାଣ୍ଡିଆ ଯେ ଗୋଟେ ଏଭଳି ଜିନିଷ ଯେଉଁଥିରେ ବିଭିନ୍ନ ରକମର ଖାଦ୍ୟ ଏବଂ ସୁସ୍ୱାଦୁ ଖାଦ୍ୟ ତିଆରି ହୋଇପାରିବ, ତାର ଆଜି ଏ ନମୁନା ଦେଖିବାକୁ ମିଳିଛି। ବିଶେଷ କରି ଯେତେବେଳେ ଆଜି ଶ୍ରୀ ଅନ୍ନ ଏବଂ ବିସ୍ତୃତ ଖାଦ୍ୟର ସମ୍ମିଳନୀ, ଆନ୍ତର୍ଜାତୀୟ ସମ୍ମିଳନୀ ଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ, ଏଠି କିଭଳି ଭାବରେ ଯେଉଁ ଖାଦ୍ୟର ପ୍ରସ୍ତୁତି ରହିଛି ଏବଂ ବିଶେଷ କରି ମାଣ୍ଡିଆରେ କେତେ ଭେରାଇଟିଜ୍ର ଖାଦ୍ୟ ପ୍ରସ୍ତୁତ କରାଯାଉଛି, ତାହା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଆମେ ଦେଖୁଛୁ ସିଙ୍ଗଡ଼ା ମଇଦାରେ ତିଆରି ହୋଇଥାଏ, ଚାଟ୍ ମଧ୍ୟ ଆମେ ଦେଖୁ ବିଭିନ୍ନ ପ୍ରକାର ଜିନିଷରେ ତିଆରି ହୋଇଥାଏ, କିନ୍ତୁ ଆପଣ ସବୁ ମାଣ୍ଡିଆରେ ତିଆରି କରୁଛନ୍ତି, ଏଇଟା କେମିତି ତା'ର ପ୍ରୋସେସ୍ ରହୁଛି ଏବଂ ତା'ର ଆମେ ଯଦି ଦେଖିବା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଏହା ଲାଭଦାୟକ? ଦେଖନ୍ତୁ, ସିଙ୍ଗଡ଼ାଟା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଏଇଥିପାଇଁ ଯେ ମଇଦାରେ ତିଆରି ହୁଏ, ତେଲରେ ଛଣା ହୁଏ, ତ ଆମେ ସେଇଟାକୁ ମଇଦାଟାକୁ ରିପ୍ଲେସ୍ କରିଦେଲୁ ମିଲେଟ୍ରେ, ଆଉ ମିଲେଟ୍ରେ ତାକୁ ଆମେ ଛାଣିନୁ, ଏୟାର୍ ଫ୍ରାଏଡ଼୍ କରିଦେଇଛୁ, ତ ସ୍ୱାସ୍ଥ୍ୟ ପାଇଁ ଏଇଟା ବହୁତ ହିଁ କ୍ଷତିକାରକ ନୁହଁ, ଏଇଟା ବହୁତ ହିଁ ଦେହ ପାଇଁ ଭଲ, ଆଣ୍ଡ ଆମେ ସେଇଟାକୁ ହିଁ ପ୍ରମୋଟ୍ କରୁଛୁ। ଆଉ ଖାଲି ଖାଇବାଟା ନୁହଁ, ତା ସାଙ୍ଗରେ ମୁଁ ଏଇଟା ଦେଖନ୍ତୁ ମିଲେଟ୍ରେ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ବି କରିଛି, ଏଇଟା ଆମର ଓଡ଼ିଶାର ହିଁ ବହୁତ ହିଁ ଗୋଟେ ଟ୍ରେଡିସ୍ନାଲ୍ ଆର୍ଟ, ଯେଉଁଟାକି ଆପଣଙ୍କୁ ପ୍ରତିଟି ମନ୍ଦିରରେ ମିଳିଯିବ, ତ ସେଇଟା ହିଁ ମୁଁ ବନେଇଛି। ମ୍ୟାଡ଼ାମ, ଆପଣ ଚାଟ୍ ପ୍ରସ୍ତୁତ କରୁଛନ୍ତି, ବିଶେଷ କରି ଚାଟ୍ ସମସ୍ତଙ୍କର ପ୍ରିୟ ରହିଥାଏ ଏବଂ ସମସ୍ତେ ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାଟ୍ ଖାଇଥାନ୍ତି, ମିଲେଟ୍ରେ ଚାଟ୍ ପ୍ରସ୍ତୁତ ହେଇଛି, ଏଇଟା ଆପଣ କେମିତି ୟାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଜଣେ ଯଦି ଚାହିଁବ ୟାକୁ କ'ଣ ଘରେ ପ୍ରସ୍ତୁତ କରିପାରିବ? ହଁ, ବିଲକୁଲ ଘରେ ବନେଇହେବ, କାରଣ ମୁଁ ତ ଘରେ ହିଁ ବନେଇଛି ସବୁ। ଆପଣ ଏଇଟା ଜୱାରରେ ହେଇଛି, ଜୱାରଟାକୁ ମୁଁ ଓଭନରେ ବେକ୍ କରିଛି, ଛଣା ହେଇନି, ନର୍ମାଲି ମଇଦାରେ ହୁଏ, ତ ମୁଁ ଜୱାରରେ କରିଛି ଆଉ ଏଇଟାକୁ ବେକ୍ କରିଛି, ତ ଆମର ଏଇଟା ଟେଷ୍ଟି ସାଙ୍ଗରେ ହେଲ୍ଦି ବି ହେଲା। କ'ଣ କ'ଣ ଖାଦ୍ୟ ଇଏ ଗୋଟେ ପ୍ରକାର ଖାଦ୍ୟ ରହିଛି, ଆମେ ଦେଖୁଛୁ ଏଇଟା ବର୍ଫି ପ୍ରସ୍ତୁତ କରାଯାଇଛି, ଏଇଟା କେମିତି ପ୍ରସ୍ତୁତ? ଯେଉଁ ଯେଉଁ ଜିନିଷ ଯେଉଁ ପ୍ରକାର ମିଠା ସବୁ ମଇଦାରେ ତିଆରି ହୁଏ, ସେଇ ସବୁ ମିଠାକୁ ମୁଁ ବିନା ମାନେ ମଇଦା ଜାଗାରେ ମିଲେଟ୍କୁ ୟୁଜ୍ କରିକି ତିଆରି କରିଛି। ଡିଫରେଣ୍ଟ ଟାଇପ୍ସ ଅଫ୍ ମିଲେଟ୍ସ ଅଛି, ଲିଟିଲ ସୁଆଁ ଅଛି, ମାଣ୍ଡିଆ ଅଛି, ବାଜରା ଅଛି, ଜୱାର ଅଛି, ତ ସେଇ ସବୁକୁ ମୁଁ ରିପ୍ଲେସ୍ କରିକି ତିଆରି କରିଛି ମିଲେଟ୍ର ମିଠା ସବୁ। ଆପଣଙ୍କୁ ଲାଗୁଛି କି ଯେ ଏଇ ସବୁ ପ୍ରଡ଼କ୍ଟ ଯେଉଁଟାକୁ ଆପଣ ଏଠି ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି, ଏହାକୁ ଆପଣ ଧୀରେ ଧୀରେ ଗୋଟେ ଓଡ଼ିଶା ମାର୍କେଟକୁ ନେଇପାରିବେ, ଯେଉଁଥିରେ ୟାର ଚାହିଦା ଆହୁରି ବଢ଼ିବ ଏବଂ ଲୋକ ମଧ୍ୟ ଆକୃଷ୍ଟ ହେବେ, ଯେଉଁଟା ତାଙ୍କ ହେଲ୍ଥ ପାଇଁ କନସିୟସ୍ ହେବ, ସ୍ୱାସ୍ଥ୍ୟ ପାଇଁ ଭଲ ହେବ? ଧୀରେ ଧୀରେ ଓଡ଼ିଶାରେ ତ ପୁରାତନ କାଳରୁ ଆଦିବାସୀମାନେ ମାନେ ଡେଲି ବେସିସ୍ରେ ମାଣ୍ଡିଆ ମିଲେଟ୍ ସବୁ ଖାଉଥିଲେ, ତାପରେ ଟାଇମ୍ ସହିତ ଭୁଲି ଯାଇଥିଲେ, ଏବେ ପୁଣି ସରକାର ପ୍ରମୋଟ୍ କରିଛନ୍ତି ମିଲେଟ୍ସକୁ, ତ ଧୀରେ ଧୀରେ ଲୋକମାନେ ଜାଗୃତ ବି ହେଲେଣି, ଜାଣିଲେଣି ମିଲେଟ୍ ବିଷୟରେ, ତ ଡେଫିନେଟଲି ଲୋକମାନେ ଜାଣିଲେଣି ଆଉ ମିଲେଟ୍ର ଡିମାଣ୍ଡ ବି ଧୀରେ ଧୀରେ ବଢ଼ିଲାଣି। ଚାବି ରିଙ୍ଗ ଆଉ ଇୟର୍ ରିଙ୍ଗ ବି ଆମେ ଦେଖୁଛୁ ସେଗୁଡ଼ିକ ମିଲେଟ୍ ଭଳି ଜିନିଷରେ ତିଆରି ହୋଇଛି, ୟାକୁ କେମିତି ଆପଣ ଡେକୋରେଟିଭ୍ ୱେରେ ପ୍ରସ୍ତୁତ? ହଁ, ଚାବି ରିଙ୍ଗ ଆଉ ଇୟର୍ ରିଙ୍ଗକୁ ଆମେ ଏଠି କ'ଣ କରୁଛୁ ନା, ଓଭେନ୍ର ଏ ଯେଉଁ କ୍ଲେ ଆସୁଛି, କ୍ଲେଟାକୁ ଓଭେନ୍ରେ ବେକ୍ କରାହେଇଛି, ସେଥିରେ ଗ୍ଲୁରେ ମାଣ୍ଡିଆ ଗୁଡ଼ାକ ମାନେ ଲଗାହେଇଛି, କାହିଁକିନା ମାଣ୍ଡିଆଟା ସେଇଆ ଖାଲି ଖାଇବା ପାଇଁ ଭଲ ନୁହଁ, ଦେଖିବା ପାଇଁ ବି ସୁନ୍ଦର, ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ ସେଥିରେ ଖାଲି ମାଣ୍ଡିଆ ନେଇ ଡିଫରେଣ୍ଟ ଡିଫରେଣ୍ଟ ମିଲେଟ୍ ସେଥିରେ ୟୁଜ୍ ହେଇଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମିଲେଟ୍କୁ ସରକାର ପ୍ରୋତ୍ସାହିତ କରୁଛନ୍ତି, ଏଭଳି ସ୍ଥିତିରେ ମିଲେଟ୍ରେ ଯେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଏବଂ ଯେଉଁଟାକି ବିଶେଷ କରି ତେଲରେ ଛଣାଯାଉନି ଏବଂ ବିଶେଷ କରି ମିଠାଗୁଡ଼ିକ ମଧ୍ୟ ତାକୁ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ଆଗକୁ ଏହା ଓଡ଼ିଶା ମାର୍କେଟ୍ରେ ମଧ୍ୟ ଚାହିଦା ବଢ଼ାଇବ ବୋଲି ଯାହା ତା'ର ପ୍ରସ୍ତୁତକର୍ତ୍ତାମାନେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।